ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବା ପାଇଁ ଚାହେଁ, ଆଜି ହେଉଛି ବିଶ୍ୱର ବଡ଼ ଦିନ। ସାରା ବିଶ୍ୱରେ ପାଳନ ହୁଏ ଆଜି। ଇଭିନ୍ କି ଆଫ୍ରିକା କଣ୍ଟ୍ରିରେ ବି ଜୋରରେ ପାଳନ ହୁଏ, ୟୁରୋପ କଣ୍ଟ୍ରିରେ ହୁଏ, ଆରବ କଣ୍ଟ୍ରିରେ ବି ଜୋରରେ ପାଳନ ହୁଏ। ଏ ଦିନଟା ଗୋଟେ ଗର୍ବର ଦିନ। ସମସ୍ତେ ନିଜ ଧନ୍ଦା ଛାଡ଼ି ଆଜି ମଉଜ କରିବା, ଆନନ୍ଦ କରିବା, ନୂଆ ବସ୍ତ୍ର ପିନ୍ଧିବା, ନୂତନ ଖାଦ୍ୟ ଖାଇବା ଏବଂ ୟୁରୋପ କଣ୍ଟ୍ରି, ଆଫ୍ରିକା କଣ୍ଟ୍ରିରେ ଯେଉଁ ଭଳିଆ ମଦ ପିଇ ପିଇ ମରନ୍ତି ବହୁତ ଲୋକ, ସେଭଳିଆ ହେବା ଉଚିତ ନୁହଁ। ବଡ଼ ଦିନ, ଯୀଶୁ କାଲି ରାତିରୁ ଜନ୍ମ ହେଇଛନ୍ତି। କୃଷ୍ଣ ଆମର ପରଦିନ ରାତି ହେଇଗଲାଣି, କେତେ ଦିନ ଜନ୍ମ ହେଇସାରିଲେଣି। କାହିଁକି ସେମାନେ ଆସନ୍ତି ମର୍ତ୍ତ୍ୟକୁ? ଶାନ୍ତି ପ୍ରତିଷ୍ଠା କରିବା ପାଇଁ। କାଲି ଯୀଶୁ କ'ଣ କହିଛନ୍ତି? ଶାନ୍ତି ପ୍ରତିଷ୍ଠା ଆଉ ଭାରତ ବର୍ଷରେ ନୁହଁ, ପୃଥିବୀରେ। ୟୁରୋପ ଏବଂ ୟୁକ୍ରେନ ଯୋଉ ଯୁଦ୍ଧ ବନ୍ଦ ହଉ, ଲୋକ ମରିବା ବନ୍ଦ ହଉ ଏବଂ ରୋଗରେ ଯୋଉ ଲୋକମାନେ ମରୁଛନ୍ତି ତାହା ବନ୍ଦ ହଉ। ଯୁବକମାନେ ପାଠ ପଢ଼ନ୍ତୁ, ଛାତ୍ରମାନେ ପାଠ ପଢ଼ନ୍ତୁ, ଯୁବକମାନେ କାମରେ ଲାଗନ୍ତୁ, ମହିଳାମାନେ କାମରେ ଲାଗନ୍ତୁ, ପୃଥିବୀର ଉନ୍ନତି ହଉ, ଭାରତବର୍ଷର ଉନ୍ନତି ହଉ। ଆମ ଭୁବନେଶ୍ୱର, ମୁଁ ଜଟଣୀରୁ ଆଇଲି ନା, ଚାରିଟା ଚର୍ଚ୍ଚ ଖ୍ରୀଷ୍ଟିଆନ ଭାଇମାନେ ଆନନ୍ଦ ଉଲ୍ଲାସରେ ନୂତନ ବସ୍ତ୍ର ପିନ୍ଧି ନାନାଦି ପ୍ରକାରର ଖାଦ୍ୟ ଲୋକମାନଙ୍କୁ ବାଣ୍ଟୁଥାନ୍ତି, ଚର୍ଚ୍ଚ ତରଫରୁ ଦିଆଯାଉଛି। ଖୁବ ବଢ଼ିଆ ଆରେଞ୍ଜମେଣ୍ଟ ସବୁ କରିଛନ୍ତି, ଫୁଲ ସଜେଇଛନ୍ତି, ଗୋଟେ ଏକତା ଆଣିବା ପାଇଁ, ଭାତୃଭାବ ସୃଷ୍ଟି କରିବା ପାଇଁ ଯୀଶୁଙ୍କ ଆଦର୍ଶରେ। ସେମିତି ଆମେ ସବୁ ଆଜି ଧନ୍ୟବାଦ ଦଉଛୁ। ଯୀଶୁ ଆଶୀର୍ବାଦ ଦିଅନ୍ତୁ, ଓଡ଼ିଶା ଜନସାଧାରଣଙ୍କ ଭିତରେ ଉତ୍ସାହ ବଢ଼ୁ, ଭାତୃଭାବ ବଢ଼ୁ, ସ୍ନେହ ବଢ଼ୁ। ଏ ଯେଉଁ ଚାଷ ଜମିରେ ବାଡ଼ି ପଶି 4-5 ଦିନ ଆଣି ସତ୍ୟାନାଶ। ମୁଁ ମୋହନ ମାଝୀକି ଧନ୍ୟବାଦ ଦେବି, ଆମ ବିଶେଷ ଧନ୍ୟବାଦ ଦେବି କନକ ବର୍ଦ୍ଧନ ସିଂହ। ମୁଁ ତାଙ୍କୁ ଦେଖା କରି କହିଥିଲି ଫସଲ ଏଇଭଳିଆ ନଷ୍ଟ ହେଇଛି, ତୁରନ୍ତ ରିପୋର୍ଟ କରନ୍ତୁ। ତାଙ୍କୁ ଧନ୍ୟବାଦ ଦେବି ମୋହନ ମାଝୀ ଆଉ ସିଂହଙ୍କୁ। କଲେକ୍ଟର ମାନଙ୍କୁ ଦେଇଛନ୍ତି, 4 ଦିନ ଭିତରେ ରିପୋର୍ଟ ଦିଅ, 8 ଦିନ ଭିତରେ କ୍ଷତିପୂରଣ ସାହାଯ୍ୟ ଦିଆଯିବ। ପନିପରିବା ନଷ୍ଟ ହେଇଛି, ଡାଲି ଜାତୀୟ ନଷ୍ଟ ହେଇଛି, ଧାନ ନଷ୍ଟ ହେଇଛି, ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଆଜି ବଡ଼ ଦିନରେ ମୋହନ ମାଝୀ ଏବଂ କନକ ବର୍ଦ୍ଧନ ସିଂହକୁ ଧନ୍ୟବାଦ ଦଉଛି। ତୁରନ୍ତ ଆହୁରି ଫେର ଆଜି ବର୍ଷା, କାଲିଠୁ ବର୍ଷା ଫେର ହେଲାଣି, ଫେର ଯୋଉ ଧାନ ଗୁଡ଼ାକ ଟିକେ ଉଚ୍ଚରେ ଥିଲା ସେ ବି ସଢ଼ିଗଲାଣି, ପଚିଗଲାଣି, ପନିପରିବା ନଷ୍ଟ ହେଇଗଲାଣି, କୋଳଥ, ବିରି, ମୁଗ ନଷ୍ଟ ହେଇଗଲାଣି। ତେଣୁ ରିସର୍ଭେ କରି, ଇନକ୍ୱାରି କରି ଚାଷୀମାନଙ୍କୁ ତୁରନ୍ତ ଆର୍ଥିକ ସାହାଯ୍ୟ ଦିଅ। ସେମାନେ ଖରାଦିନିଆ ଧାନ କରିବେ, ଖରାଦିନିଆ ଫସଲ କରିବେ, ପନିପରିବା ଚାଷ କରିବେ। କାରଣ 80 ଭାଗ ଲୋକ ଓଡ଼ିଶାର ନିର୍ଭର କରନ୍ତି ଚାଷ ଉପରେ ବଞ୍ଚିବା ପାଇଁ। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି ପବିତ୍ର ବଡ଼ ଦିନରେ।